ଜୟ ଜଗନ୍ନାଥ। ମୁଁ ନିରଞ୍ଜନ ବେହେରା। ମୁଁ ଆପଣଙ୍କ ନାଁ କଣ? ମୋ ନାଁ ନିରଞ୍ଜନ ବେହେରା। ଆକ୍ଚୁଆଲି ମୁଁ ଆସିଥିଲି ଆପଣଙ୍କର ଖଇରାରେ। ଆପଣ ଟିକେ ସିଧା ଠିଆ ଉପରେ ଦୋଲିବେନି। ଟାୟାର୍ଡ ଅଛନ୍ତି କି? ଟାୟାର୍ଡ ନାହିଁ। ମୁଁ ଜଗନ୍ନାଥଙ୍କର ଗୋଟେ ଅନୁଭୂତି କହିବା ପାଇଁ ଚାହୁଁଛି ଯେ ଠିକ୍ 2 ମାସ ତଳର ଘଟଣା। ମୁଁ ଆସିଥାଏ, ପୁରୀ ଆସିଥାଏ, ଜଗନ୍ନାଥଙ୍କୁ ଦର୍ଶନ କଲି। ବହୁତ ମାନେ ଭଲ ଦର୍ଶନ ମୁଁ କଲି। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଜଗନ୍ନାଥ ଏକ୍ସପ୍ରେସରେ ଆମେ ରାତି 11ଟା ବେଳେ ପୁରୀରୁ ଟ୍ରେନ୍ ଧରିଲୁ। ଆଉ ଟ୍ରେନ୍ ଧରିବା ପରେ ମୁଁ ଯିବା ବାଟରେ ଭଦ୍ରକ ଷ୍ଟେସନରେ ଆମ ବାଇକ୍ ରଖିକି ଆମେ ଆସିଥିଲୁ ପୁରୀ। ଭଦ୍ରକ ଷ୍ଟେସନ ଆମେ ସେ ହଠାତ୍ ଟିକେ ନିଦ ହେଇଯାଇଛି। ଆମେ ଭଦ୍ରକ ଷ୍ଟେସନ ପାରେଇକି ଆମେ ଯାଇକି ପହଞ୍ଚି ସାରିଲୁ ରାଣୀତାଲ ଜଙ୍କସନ ବୋଲି ଆଉ ଗୋଟେ ଜାଗା ଅଛି ରାଣୀତାଲ ଷ୍ଟେସନର ପଛକୁ। ସେଇ ଜାଗାରେ ଗାଡ଼ିର ମାନେ ରାତି 2:30ଟା ବେଳେ ଆମେ ସେ ଜାଗାରେ ଯାଇକି ପହଞ୍ଚିଲୁ। ମୁଁ ହଠାତ୍ ଯେ ମାନେ ସେ ଗାଡ଼ି ସେଇଠି ରଖିଲା, ଆମେ ହଠାତ୍ ଦେଖିଦେଲି ଯେ ରାଣୀତାଲ ଜଙ୍କସନ ପାଖରେ ଗାଡ଼ି ଠିଆ ହେଇଗଲା। ଆମେ ସେଇଠୁ ସଙ୍ଗେ ସଙ୍ଗେ ଆମେ ସେଇଠୁ ଓହ୍ଲେଇ ପଡ଼ିଲୁ। ଓହ୍ଲେଇ ପଡ଼ିକି ଆମେ ରାସ୍ତାରେ ଆମେ ସେପଟକୁ ଷ୍ଟେସନ ଗଲେ 3-4 କିଲୋମିଟର, ଏପଟକୁ ପାଖାପାଖି 4 କିଲୋମିଟର। ରାତି ସବୁଆଡ଼େ ଅନ୍ଧକାର। ଆମେ କ'ଣ କରିବୁ? ଏପଟକୁ ଯିବୁ ନା ଭଦ୍ରକ ଆସିବୁ? ଆଉ ତ ଆମେ କିଛି ମାନେ ଭାବି ପାରିଲୁନି। ତଥାପି ଯେହେତୁ ଭଦ୍ରକ ଷ୍ଟେସନରେ ଗାଡ଼ିଟା ଅଛି, ତ ମୁଁ ସେଠୁ ଭଦ୍ରକ ଷ୍ଟେସନ ଆଡ଼କୁ ଆମେ 2 ଜଣ ସାଙ୍ଗ ଆମେ ଚାଲି ଚାଲିକି ଚାଲିଛୁ। ମୋବାଇଲରେ ବି ଚାର୍ଜ ବହୁତ କମ୍ ଥାଏ। ଆମକୁ ସେତେବେଳେ ଡର ବି ଲାଗୁଥାଏ। କିଛି ସମୟ ପରେ 2ଟି 3ଟି ଟ୍ରେନ୍ କ୍ରସ୍ କଲା ଆମକୁ। କିଛି ସମୟ ପରେ ହଠାତ୍ ଗୋଟେ ଏକ୍ସପ୍ରେସ୍ ଆସିକି ପାଖାପାଖି 2 ହାତ 3 ହାତ ଡିଷ୍ଟାନ୍ସରେ ଆମ ପାଖରେ ଆସିକି ପଛ ବଗିଟା ଆମକୁ ରହିଲା। ଆମେ ସେତେବେଳେ ଡର ବି ଲାଗୁଥାଏ। ଯେତେବେଳେ ଟ୍ରେନ୍ଟା ଆସିକି ଆମ ପାଖରେ ରହିଲା, ଆମେ ନିଶ୍ଚିତ ଭାବେ ଆମେ ବହୁତ ଖୁସି ହେଲୁ ଯେ ଇଏ ହେଉଛି ଜଗନ୍ନାଥଙ୍କର ଗୋଟେ ଆମ ପ୍ରତି, ଆମ ପାଇଁ ଗୋଟେ କ'ଣ ଭଲ ପାଇବା ଥିଲା ବୋଧେ। ଆମ ପାଖରେ ଆସିକି ସେ ଟ୍ରେନ୍ ରହିଲା। ଆମେ ସଙ୍ଗେ ସଙ୍ଗେ ଟ୍ରେନ୍ରେ ଆମେ ସେ ଗାର୍ଡ଼କୁ କହିଲୁ, ଆଜ୍ଞା, ଏବେ ଆମେ ଅସୁବିଧାରେ ପଡ଼ିଯାଇଛୁ, ଏବେ ପୁରୀ ଯାଇଥିଲୁ। ସାଙ୍ଗେ ସାଙ୍ଗେ ସିଏ ଗାର୍ଡ଼ ସାଙ୍ଗେ ସାଙ୍ଗେ ଆମକୁ କହିଲେ ଯେ ତୁରନ୍ତ ଉଠ ଗାଡ଼ିରେ। ଆମେ ତୁରନ୍ତ ସାଙ୍ଗେ ସାଙ୍ଗେ ସେ ଗାଡ଼ିରେ ଉଠିଲୁ, ଗାଡ଼ି ଛାଡ଼ିଲା। ଇଏ ଏଇ ଯେଉଁ କଥା ପାଖାପାଖି 30 ସେକେଣ୍ଡର କଥା। ମୁଁ ଆଜି ପର୍ଯ୍ୟନ୍ତ ବି ଭାବି ପାରୁନି ଯେ ଭଗବାନଙ୍କର ଇଏ ଗୋଟେ କିଛି କି ବିଚିତ୍ର ଲୀଳା ଥିଲା ଯେ 30 ସେକେଣ୍ଡ, ମୁଁ ଜାଣିବା ଭିତରେ 30 ସେକେଣ୍ଡ କୋଉଠି ଟ୍ରେନରେ ରୁହେନି, କିନ୍ତୁ ସେ ଜାଗାରେ ରହିଲା। ପୁଣି ରାଣୀତାଲ ଜଙ୍କସନ ପାଖରେ ଆମେ ପାଖାପାଖି 1 କିଲୋମିଟର ପଳେଇ ଆସିଥିଲୁ। କାହିଁକିନା ଯଦି ରହିଥାନ୍ତା ଗାଡ଼ି ରାଣୀତାଲ ଜଙ୍କସନ ପାଖରେ ରହିଥାନ୍ତା, କିନ୍ତୁ ତା ପରେ ଆସିକି କିଛି ବାଟ ଆସିକି ରହିବା ସେ ନିଶ୍ଚିତ ଭାବେ ଆମ ପାଇଁ ଗୋଟେ ସୌଭାଗ୍ୟ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ମହାପ୍ରଭୁ ଯେତେବେଳେ କୃପା କରିବେ। ଆପଣ ପଳଉଛନ୍ତି? ସରିଗଲା? କୁଆଡେ ବ୍ୟସ୍ତ ଅଛନ୍ତି ବୋଧେ? ବ୍ୟସ୍ତ ନାହିଁ। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛି। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମତେ ବହୁତ ମନ, କିନ୍ତୁ ଆକ୍ଚୁଆଲି ବହୁତ ମାନେ ବ୍ୟସ୍ତ ହେଲିଣି। ଜଗନ୍ନାଥଙ୍କୁ ଦର୍ଶନ କରିବି ଟିକେ। ଦର୍ଶନ କରିବେ? ଦର୍ଶନ କରିବି। ମୁଁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୁସ୍ତକ ଦେଇନି, ଆପଣ ସେମିତି ପଳେଇବେ। ଜଗନ୍ନାଥଙ୍କ ଭାବ ରହୁଛି, ତଥାପି ଘର କଥା ମନେ ପଡୁଛି? ଘର କଥା ତ ମନେ ପଡୁଛି। ଯାହା ବି ହେଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସୁଦୂର ବାଲେଶ୍ୱରରୁ ଯେତେବେଳେ ମୁଁ ଆସିଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ମୁଁ ଯେତେବେଳେ ପାଖାପାଖି 12ଟା 1 ପାଖାପାଖି ଆସିକି ସମୟରେ ମୁଁ ପହଞ୍ଚିଲି, କାରଣ ରାତିରେ ଆସିବା କଥା। ଭଗବାନଙ୍କର କଥା ମତେ ଡୋରି ଲାଗିଲାନି। ତାଙ୍କର ଯେତେବେଳେ ନିର୍ଦ୍ଦେଶ ହୁଏ ଆପଣ ଆସନ୍ତି। ହଉ, ଆପଣ ବ୍ୟସ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି, ଧନ୍ୟବାଦ ଦେବି। ଭକ୍ତବନ୍ଧୁ, ଏମିତି ଅନେକ ଭକ୍ତ ଆସନ୍ତି, ଆହୁରି ବି ଅନେକ ଭକ୍ତ ଅଛନ୍ତି। ପ୍ରଭୁ ଯେତେବେଳେ କୃପା କରିବେ, ଯୋଉ ଭକ୍ତ କହୁଥିଲେ 30 ସେକେଣ୍ଡରେ ପ୍ରଭୁଙ୍କର କୃପା ପ୍ରଭୁ କରିଛନ୍ତି, ବିଶ୍ୱାସ ତାଙ୍କୁ ହଉନି। ଏତେ ଜଲ୍ଦି ମହାପ୍ରଭୁ ଗୋଟିଏ ମୁହୂର୍ତ୍ତରେ ସେ କୃପା କରିପାରନ୍ତି। ତେଣୁ ମହାପ୍ରଭୁଙ୍କ ପାଇଁ 30 ସେକେଣ୍ଡ କଣ, ଗୋଟିଏ ମୁହୂର୍ତ୍ତରେ ସେ କୃପା କରନ୍ତି, କେବଳ ଭକ୍ତି ଥିଲେ। ଆଉ ଭକ୍ତି ନଥିଲେ 30 ସେକେଣ୍ଡ କଣ, 30 ମୁହୂର୍ତ୍ତ କଣ, 30 ବର୍ଷ ବି ମହାପ୍ରଭୁଙ୍କୁ ଡାକୁଥିବେ, ମହାପ୍ରଭୁ କୌଣସି କୃପା କରୁନଥିବେ। ତେଣୁ ସେଇ ପ୍ରଭୁଙ୍କ ନାମକୁ, ପ୍ରଭୁଙ୍କ ସାଙ୍ଗରେ, ପ୍ରଭୁଙ୍କ ସହିତ ପଦାର ବିନ୍ଦରେ ସର୍ବଦା ନିଜକୁ ରଖିବା।